କୁରୁକ୍ଷେତ୍ର ଯୁଦ୍ଧ ସରିବା ପରେ ଥରେ ପାଞ୍ଚ ଭାଇ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ ଏ ଦାପର ଯୁଗ ପରେ ଯେଉଁ କଳିଯୁଗ ଆସିବ ସେତେବେଳେ ସମାଜର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କେମିତି ରହିବ? କୃଷ୍ଣ ଭଗବାନ ପାଞ୍ଚ ଭାଇଙ୍କୁ କହିଲେ, ତୁମେମାନେ କିଛି ସମୟ ପାଇଁ ବାହାରେ ବୁଲିକି ଆସ, ଯିଏ ଯାହା ଦେଖିବ ମୋତେ ଆସି କୁହ, ତାପରେ ମୁଁ ତୁମର ପ୍ରଶ୍ନର ଉତ୍ତର ଦେବି। ପ୍ରଥମେ ଯୁଧିଷ୍ଠିର କହିଲେ, ମୁଁ ଗୋଟିଏ ହାତୀ ଦେଖିଲି, ତାର ଦୁଇଟି ଶୁଣ୍ଡ। ଭୀମ କହିଲେ, ମୁଁ ଏମିତି ଏକ ଶାଗୁଣା ଦେଖିଲି ଯାହାର ଦୁଇ ଡେଣାରେ ବେଦ ଲେଖା ଯାଇଛି, ହେଲେ ସେ ସବୁକୁ ଆନନ୍ଦରେ ଖାଉଛି। ଅର୍ଜୁନ କହିଲେ, ମୁଁ ଏକ ଗାଈ ଦେଖିଲି ଯିଏ ତାର ଛୁଆକୁ ଚାଟି ଚାଟି ରକ୍ତାକ୍ତ କରିଦେଉଛି। ନକୁଳ କହିଲେ, ମୁଁ ଏପରି ଏକ ଦୃଶ୍ୟ ଦେଖିଲି, 7ଟି କୂଅ ଅଛି, ହେଲେ ସେଥିରୁ ଗୋଟିଏ କୂଅ ଶୁଖିଲା ପଡ଼ିଛି, ଏ 6ଟି କୂଅରୁ ପାଣି ସେ କୂଅ ଭିତରକୁ ଯାଉନାହିଁ। ଶେଷରେ ସହଦେବ କହିଲେ, ମୁଁ ଦେଖିଲି ପାହାଡ଼ ଉପରୁ ବିରାଟ ପଥର ଖଣ୍ଡଟିଏ ଖସିଲା, ବଡ଼ ବଡ଼ ବୃକ୍ଷ ସବୁକୁ ଭାଙ୍ଗି ତଳକୁ ଖସୁଥାଏ, ହଠାତ୍ ଗୋଟିଏ ଛୋଟିଆ ଦୁବ ଘାସ ତାକୁ ଅଟକାଇ ଦେଲା। ଭଗବାନ ଶ୍ରୀକୃଷ୍ଣ ଏ 5ଟି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଯୁଧିଷ୍ଠିରଙ୍କ ଦୃଶ୍ୟ ଥିଲା ଗୋଟିଏ ହାତୀର ଦୁଇଟି ଶୁଣ୍ଡ। ତାର ଅର୍ଥ ହେଉଛି, କଳିଯୁଗରେ ପ୍ରତ୍ୟେକ ମଣିଷ ଯେଉଁ କଥା କହିବେ, କାର୍ଯ୍ୟରେ ତାର ଓଲଟା କରିବେ। ତେଣୁ ପ୍ରତ୍ୟେକ ଲୋକର ଦୁଇଟା ମୁହଁ ହେବ। ଭୀମ ଦେଖିଥିବା ଦୃଶ୍ୟ ଶାଗୁଣା ପରରେ ବେଦ ଲେଖା ହୋଇଥିଲା, ସେ ସବୁ ଉପରେ ବସି ପଚାମାଂସ ଖାଉଥିଲା। ତାର ଅର୍ଥ ଠାକୁର କହିଲେ ଯେ କଳିଯୁଗରେ ଯେଉଁମାନେ ମୁଖରେ ବେଦ ପଢ଼ୁଥିବେ ସେମାନେ ମାଂସ ମଧ୍ୟ ଖାଉଥିବେ। ଅର୍ଜୁନ ଦେଖିଥିଲେ ଗୋଟିଏ ଗାଈ ତା ବାଛୁରୀକୁ ଚାଟି ରକ୍ତାକ୍ତ କରିଦେଉଛି। ତାର ଅର୍ଥ କଳିଯୁଗରେ ପ୍ରତ୍ୟେକ ପିତାମାତା ତାଙ୍କର ସନ୍ତାନମାନଙ୍କୁ ଯେତିକି ଲାଳନପାଳନ କରିବା କଥା ତାର 10 ଗୁଣ ଲାଳନପାଳନ କରି ପିଲାଙ୍କୁ ଅମଣିଷ କରିଦେବେ। ନକୁଳ ଦେଖିଥିଲେ 7ଟି କୂଅରୁ 6ଟିରେ ଜଳ ପୂର୍ଣ୍ଣ ଥିଲା ବେଳେ ଗୋଟିଏ ଶୁଖିଲା ପଡ଼ିଥିଲା। ତାର ଅର୍ଥ 7 ଭାଇ ମଧ୍ୟରୁ 6ଟି ଭାଇ କୋଠାବାଡ଼ି କରି ଭଲରେ ଥିଲେ ବି ଗୋଟିଏ ଗରିବ ଭାଇକୁ ଅନେନିବେ ନାହିଁ। ବରଂ ପରକୁ ଦେବେ, ହେଲେ ଭାଇକୁ ଦେବେ ନାହିଁ। ଶେଷରେ ସହଦେବ ଦେଖିଥିଲେ ଗୋଟିଏ ପାହାଡ଼ରୁ ବିରାଟ ପଥର ଖଣ୍ଡ ଖସି ବଡ଼ ବଡ଼ ଗଛକୁ ଭାଙ୍ଗି ଦେଉଥିଲା ବେଳେ ଗୋଟିଏ ଦୁବ ଘାସ ତାକୁ ଅଟକାଇ ଦେଲା। ତାର ଅର୍ଥ ଯେ କଳିଯୁଗରେ ମହାପାପୀ ହୋଇଥିଲେ ବି, ବଡ଼ ପାପ କରିଥିଲେ ବି ଥରୁଟିଏ ରାମ ନାମରେ ମଧ୍ୟ ସେ ପାପକୁ ଖଣ୍ଡନ କରିପାରିବ। କଳିଯୁଗର ସମୟ କେତେ ଭୟଙ୍କର ହେବ, ଯାହା ଆଜିର ସମୟରେ ଦେଖିବାକୁ ମିଳୁଛି।